ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆମ ସମସ୍ତଙ୍କ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ଷଷ୍ଠ ଶ୍ରେଣୀ ବିଜ୍ଞାନର କ'ଣ ନା ଷଷ୍ଠ ଶ୍ରେଣୀ ବିଜ୍ଞାନର ଆମେ କିଛିଟା ରିଏଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ଆମେ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର ଏକ୍ଜାମ୍ ପାଇଁ ଇଏ ପୁରାପୁରି କ'ଣ ଅଟେ, ହେଲ୍ପଫୁଲ୍ ଅଟେ। ଏକ୍ଜାମ୍ ପାଇଁ କ'ଣ ହେଲ୍ପଫୁଲ୍ ଅଟେ। ଆକୁ ଆପଣମାନେ କ'ଣ କରନ୍ତୁ ନା ଜଲ୍ଦିରୁ ଜଲ୍ଦି କ'ଣ କରିଦିଅନ୍ତୁ, ତାକୁ ପ୍ରାକ୍ଟିସ୍ କରିଦିଅନ୍ତୁ, କାହିଁକି ନା ସେ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ଏକ୍ଜାମ୍ରେ ଆସିବ। ବୁଝିପାରିଲେ? ପ୍ରାକ୍ଟିସ୍ କରିଦିଅନ୍ତୁ, କାଳେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆସିବ ଏ କୋଶ୍ଚିନ୍ ଗୁଡ଼ିକ, ସେଥିପାଇଁ ପ୍ରାକ୍ଟିସ୍ କରିଦିଅନ୍ତୁ। ଆଉ ଯେଉଁ ସାଙ୍ଗମାନେ ନ୍ୟୁ ଭିଜିଟ୍ କରୁଛନ୍ତି ଚ୍ୟାନେଲ୍କୁ, ନ୍ୟୁ ଭିଜିଟ୍ କରୁଛନ୍ତି, ସେମାନେ କ'ଣ କରିଦିଅନ୍ତୁ, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍କୁ। କ'ଣ କରିଦିଅନ୍ତୁ? ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ ଟିକେ କରିଦିଅନ୍ତୁ। ବୁଝିପାରିଲେ? ଚାଲନ୍ତୁ ଦେଖିବା ବିଜ୍ଞାନର କ'ଣ ଦେଲା। ଆଉ ଆପଣମାନଙ୍କୁ କହିଦେଉଛି, ଆପଣମାନଙ୍କର ସବୁ ଯାହା ବି ଦେଇଛି ଆପଣମାନଙ୍କୁ ଲେଖିବାକୁ, ସବୁ ଆପଣମାନେ କ'ଣ କରିବେ, ଲେଖିଦେବେ, ହେଲା, ଭଲ ଭାବରେ ପଢ଼ିକି। ଚାଲନ୍ତୁ ଯିବା କୋଶ୍ଚିନ୍ ଗୁଡ଼ିକ ଏବଂ ତାର ଆନ୍ସର୍ ଗୁଡ଼ିକ କ'ଣ ଦେଲା। ଦେଇଛି କେଉଁ ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଚର୍ମ ଚିକ୍କଣ ହୋଇଥାଏ? ଏଇଟା ହେଉଛି ସ୍ନେହସାର ଜାତୀୟ। କେଉଁ ଜାତୀୟ ଖାଦ୍ୟ? ଅପସନ୍ ନମ୍ବର ଖ ହେବ। ସ୍ନେହସାର ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଚର୍ମ କ'ଣ ହୋଇଥାଏ? ଚିକ୍କଣ ହୋଇଥାଏ। ମନେ ରଖନ୍ତୁ। ନିମ୍ନଲିଖିତରେ ନିମ୍ନରେ ଦିଆଯାଇଥିବା ପଦାର୍ଥ ଗୁଡ଼ିକ ମଧ୍ୟରୁ କେଉଁଟି ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ? ସେ ହେଉଛି ପ୍ଲାଷ୍ଟିକ୍ ଜିନିଷ। କିଏ ହେବ? ପ୍ଲାଷ୍ଟିକ୍ ଜିନିଷ ହେଉଛି ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ। ତାପରେ ଯିବା, ତାପରେ କହୁଛି କେଉଁଟି ଯବକ୍ଷାରଜାନ ବିବନ୍ଧକ? ଏଇଟା ହେଉଛି ଆନ୍ସର୍ ହେବ ଅବଜୋବ୍ୟାକ୍ଟର। ଅବଜୋବ୍ୟାକ୍ଟର ହେବ, ଆଜୋଟୋ ବ୍ୟାକ୍ଟର ହେବ ଆନ୍ସର୍। ବୁଝିପାରିଲେ? ଆଜୋଟୋ ବ୍ୟାକ୍ଟର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି କି ଦେଖନ୍ତୁ, ମେଘରେ ସୃଷ୍ଟି ହେଉଥିବା ସ୍ପାର୍କକୁ କ'ଣ କୁହାଯାଏ? ବିଜୁଳି କୁହାଯାଏ। ମେଘରେ ଯେଉଁଟା ସୃଷ୍ଟି ହେବ, ଯେଉଁ ସ୍ପାର୍କକୁ, ତାକୁ କ'ଣ କୁହାଯାଏ? ବିଜୁଳି କୁହାଯିବ। ମନେ ରଖିବେ। ଚୁମ୍ବକର କେଉଁ ଧର୍ମ ଦିଗ ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ? ମନେ ରଖନ୍ତୁ, ଚୁମ୍ବକର ଦିଶାତ୍ମକ ଧର୍ମ ଦିଗ ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ। ଦିଗ ନିର୍ଣ୍ଣୟ କରିବାରେ ସାହାଯ୍ୟ କରିଥାଏ। ତୁମ ସ୍କୁଲ ଓ ଘର ମଧ୍ୟରେ ଦୂରତା 50 କିମି 5 ସେମି ହେଲେ ସେଣ୍ଟିମିଟର, 50 ମିଟର 5 ସେଣ୍ଟିମିଟର ହେଲେ ଆକୁ ସେଣ୍ଟିମିଟର ପ୍ରକାଶ କଲେ କେତେ ହେବ? 5005 ସେମି ବା ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାପରେ 7 ନମ୍ବର କହୁଛି କ'ଣ ନା ବିଦ୍ୟୁତ ସୁପରିବାହୀ ବସ୍ତୁ କ'ଣ ଅଟେ? ଧାତବ ତାର ଓ ଧାତବ ବସ୍ତୁ ଅଟେ। କି ଧାତବ ତାର ଆଉ ଧାତବ ବସ୍ତୁ। ତାପରେ କହିଲା ସର୍ବହାରୀ ପ୍ରାଣୀ କିଏ? ମଣିଷ ଆଉ କୁକୁର। ସର୍ବହାରୀ ପ୍ରାଣୀ କିଏ? ମଣିଷ ଆଉ କୁକୁର। ମନେ ରହିଲା? ତାପରେ କ୍ୱେଶ୍ଚିନ୍ କହିଲା 9 ନମ୍ବର କହୁଛି ଚୁମ୍ବକୀୟ ବସ୍ତୁ କ'ଣ କରେ ନା ଚୁମ୍ବକୀୟ ବସ୍ତୁର, ଚୁମ୍ବକୀୟ ବସ୍ତୁ କ'ଣ କରେ? ମନେ ରଖନ୍ତୁ, ଲୁହା ଓ ନିକେଲ ଆଉ ଓ ଇସ୍ପାତ, ଏଇଟା ହେବ ତାର। ତାପରେ କହିଲା, ତାପରେ କ୍ୱେଶ୍ଚିନ୍ କହିଲା 10 ନମ୍ବର। 10 ନମ୍ବର କହିଲା 10ରୁ 12 ପର୍ଯ୍ୟନ୍ତ ଯୋଉଟାକୁ ଦ୍ୱିତୀୟ ଖାଲି ସ୍ଥାନରେ ପୂରଣ କର। ଅସ୍ୱଚ୍ଛ ପଦାର୍ଥ ଯେପରି କାର୍ଡ଼ବୋର୍ଡ଼, ସେମିତି ସ୍ୱଚ୍ଛ ପଦାର୍ଥ କିଏ ହେବ? କାଚ ଗ୍ଲାସ୍ ହେବ। ଭିଟାମିନ୍ ଏ ପାଚିଲା ଅମୃତଭଣ୍ଡା। ଭିଟାମିନ୍ ସି କ'ଣ ହେବ? ସେ ହେବ ଅଁଳା। କ'ଣ ହେବ? ଅଁଳା ହେବ। ମନେ ରହିଲା? କ'ଣ ହେବ? ଅଁଳା। ନେକ୍ସଟ କ୍ୱେଶ୍ଚିନ୍ ଯିବା। 14 ନମ୍ବର କହିଲା କ'ଣ ନା ପ୍ଲାଷ୍ଟିକ୍ ମୁଣିରେ କୌଣସି ଖାଦ୍ୟ ବା ପରିବା ଚୋପା ରଖି ଫିଙ୍ଗିବା ନାହିଁ। କାରଣ କ'ଣ ନା ବେଳେବେଳେ ଫୋପାଡ଼ି ଦିଆଯାଇଥିବା ପ୍ଲାଷ୍ଟିକ୍ ମୁଣା ଇତ୍ୟାଦିକୁ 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 ଗାଈ ଗୋରୁମାନେ ଖାଇଦିଅନ୍ତି। ଏହାଦ୍ୱାରା ସେମାନଙ୍କ ପେଟରେ ସମସ୍ୟା ସୃଷ୍ଟି ହୁଏ ଓ ମୃତ୍ୟୁମୁଖରେ ମଧ୍ୟ ପଡ଼ିଥାନ୍ତି। ତେଣୁ ପ୍ଲାଷ୍ଟିକ୍ ମୁଣିରେ କୌଣସି ଖାଦ୍ୟ ବା ପରିବା ଚୋପା ରଖି ଫିଙ୍ଗିବା ନାହିଁ। ତାପରେ କ୍ୱେଶ୍ଚିନ୍ ଯିବା। 12 ନମ୍ବରଟା ମୁଁ କହିନି ବୋଧେ ଆପଣମାନଙ୍କୁ। ମଣିଷ ଯେମିତି ଫୁସଫୁସ, ସେମିତି କଙ୍କଡ଼ା ହେଉଛି କ'ଣ? ଗାଲି। କଙ୍କଡ଼ା ହେଉଛି ଗାଲି। 3 ନମ୍ବର କହିଲା କ ସ୍ତମ୍ଭ ଖ ସ୍ତମ୍ଭ ଦେଖିବା। କ ସ୍ତମ୍ଭ ଦେଇଛି ସରଳ ରୈଖିକ ଗତି, ସିଧା ରାସ୍ତାରେ ଯାଉଥିବା କାର୍। ଆବର୍ତ୍ତ ଗତି, ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରିବା ଆବର୍ତ୍ତ ଗତି। ବୃତ୍ତୀୟ ଗତି, ବିଦ୍ୟୁତ ପଙ୍ଖା ବ୍ଲେଡ଼ ଗତି କରିବା। ଦୋଳନ ଗତି, ଘଣ୍ଟାର ପେଣ୍ଡୁଲମ୍ ଗତି ହେଉଛି ଦୋଳନ ଗତି ଯିବ। ହେଲା, 14 ନମ୍ବର ଦେଖିଦେଲେ। ଏବେ 14 ନମ୍ବର ଏଇଟା, 15 ନମ୍ବରକୁ ଦେଖିବା। 15 ନମ୍ବର କହିଲା ଉତ୍ସେଚନ ଏବଂ ଘନୀକରଣ କ'ଣ ଦେଖିବା। ଯେଉଁ ପ୍ରତିକ୍ରିୟାରେ ବୃକ୍ଷ ବଳକା ଜଳକୁ ତ୍ୟାଗ କରେ ତାହାକୁ ଉତ୍ସେଚନ ପ୍ରକ୍ରିୟା କୁହାଯାଏ। ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କଲେ ତାହାର ତରଳ ପଦାର୍ଥରେ ପରିଣତ ହେବାକୁ ଘନୀକରଣ କୁହାଯାଏ। ଏଇଟା ହେଉଛି କ, ଏଇଟା ହେଉଛି ଖ। ମନେ ରହିଲା? ଷଷ୍ଠ ପିଲେ ମନେ ରହିଲା? ତାପରେ ଯିବା 16 ନମ୍ବର କ'ଣ କହୁଛି ଦେଖନ୍ତୁ। ଇସ୍ତ୍ରୀର ହ୍ୟାଣ୍ଡେଲରେ ଉପର ଅଂଶ ପୁଷ୍ଟିସାର ତିଆରି ପ୍ଲାଷ୍ଟିକରେ ତିଆରି ହୋଇଥାଏ, କାହିଁକିନା ବିଦ୍ୟୁତ ସ୍ପର୍ଶରେ ଆମ ହାତ ଯେମିତି ନ ଆସେ ସେଥିପାଇଁ ଇସ୍ତ୍ରୀ ହ୍ୟାଣ୍ଡେଲ ଉପରେ ଅଂଶ ପ୍ଲାଷ୍ଟିକ ଭଳି କୁପରିବାହୀର ତିଆରି ହୋଇଥାଏ, ଯାହାଫଳରେ ତା ଅନ୍ୟ କୌଣସି ସୁପରିବାହୀ ସ୍ପର୍ଶରେ ଆସିବା ଅସୁବିଧା ହୁଏ ନାହିଁ। ବନ୍ୟ ମରୁଡ଼ି ମଧ୍ୟରେ ପାର୍ଥକ୍ୟ କ'ଣ ନା, ବନ୍ୟ ମରୁଡ଼ି ମଧ୍ୟରେ ପାର୍ଥକ୍ୟ କହିଲେ ନା, କହିଲା ବନ୍ୟା ଅଧିକ ବର୍ଷା ଫଳରେ ନଦୀ କୂଳରେ ଲଙ୍ଘି କରି ଦୁଇ ପଟେ ମାଡ଼ିଯାଏ, ଫଳରେ ଗ୍ରାମ୍ୟ ଏବଂ କୃଷି କ୍ଷେତ୍ରରେ ଜଳ ପଶିଯାଏ, ତାହାକୁ ବନ୍ୟା କୁହାଯାଏ। ମରୁଡ଼ି କହିଲେ କ୍ରମାଗତ ଭାବେ ବହୁଦିନ ଧରି ଆମ ଦେଶରେ ବର୍ଷା ନ ହୋଇ ଜଳରେ ଘୋର ଅଭାବ ଦେଖାଯାଏ, ତାକୁ ମରୁଡ଼ି ବୋଲି କୁହାଯାଏ। 18 ନମ୍ବରକୁ ଯିବା। 18 ନମ୍ବର କ'ଣ କହୁଛି? 18 ନମ୍ବର କହିଲା, 18 ନମ୍ବର କହିଲା ରାସ୍ତାରେ ଥିବା ବତି ଖୁଣ୍ଟ, ବତି ଖୁଣ୍ଟ ସଡ଼କ ଦୁର୍ଘଟଣାରେ ରୋକିବାରେ କିପରି ସାହାଯ୍ୟ କରେ ନା, ରାସ୍ତାରେ ଥିବା ବତି ଖୁଣ୍ଟ ଗୁଡ଼ିକ ଅତି ଉଞ୍ଚରେ ଥିଲେ ମଧ୍ୟ ବସ୍ତୁକୁ ଦେଖିବାରେ ସାହାଯ୍ୟ କରେ। ଏହି ଆଲୋଚନାରେ ବସ୍ତୁ ଛାୟା ସୃଷ୍ଟି ହୁଏ ନାହିଁ, ଫଳରେ ରାସ୍ତା ପରିଷ୍କାର ଦେଖାଯାଇଥାଏ, ଦୁର୍ଘଟଣା ରୋକିବାରେ ସାହାଯ୍ୟ କରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। 19 ନମ୍ବର କ'ଣ କହୁଛି? ଚୁମ୍ବକୀୟ ଏବଂ ଅଚୁମ୍ବକୀୟ ବସ୍ତୁ ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ ଉଦାହରଣ ସହିତ ଲେଖ ନା, ଚୁମ୍ବକୀୟ, ଚୁମ୍ବକ ଯେଉଁ ବସ୍ତୁକୁ ନିଜ ଆଡ଼କୁ ଆକର୍ଷିତ କରେ ସେଗୁଡ଼ିକୁ ଚୁମ୍ବକୀୟ କୁହାଯାଏ, କ୍ରିୟା କୁହାଯାଏ, ଏବଂ ବସ୍ତୁ ଓ ଚୁମ୍ବକ ଦ୍ୱାରା ଆକର୍ଷିତ ହେଉନଥିବା ବସ୍ତୁକୁ ଅଚୁମ୍ବକୀୟ ବସ୍ତୁ ବୋଲି କୁହାଯାଏ। ଯେପରି ଚୁମ୍ବକୀୟ ଲୁହା, ନିକେଲ, କୋବାଲ୍ଟ, ଅଚୁମ୍ବକୀୟ ପ୍ଲାଷ୍ଟିକ, ସୀସା ଆଉ ତମ୍ବା ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 20 ନମ୍ବର କ'ଣ କହୁଛି? ମା ସିଲେଇ ମେସିନ୍ ପୋଷକ ସିଲେଇ କରିବା ସମୟରେ ତୁମେ ମେସିନ୍ରେ କେଉଁ ସବୁ ପ୍ରକାର ଗତି ପରିଲକ୍ଷିତ କରିଥାଅ? ଦେଖନ୍ତୁ, ଛୁଞ୍ଚିର ଗତି ସରଳ ରୈଖିକ ଗତି ଏବଂ ମେସିନ୍ର ଗତି ଚୁମ୍ବ କ'ଣ ଚୁମ୍ବକୀୟ ବୃତ୍ତୀୟ ଗତି ହୋଇଥାଏ, ବୃତ୍ତୀୟ ଗତି ମନେ ରଖିବେ। ତାପରେ ଯିବା 20 ନମ୍ବର, 21 ନମ୍ବରକୁ ଯିବା। ଦେଇଛି ଦୈର୍ଘ୍ୟର ଦୂରତା କିପରି ଭିନ୍ନ ଅଟେ ନା, ଗୋଟିଏ ବସ୍ତୁର ଦୁଇ ବିନ୍ଦୁ ମଧ୍ୟରେ ଦୂରତାକୁ ଦୈର୍ଘ୍ୟ କୁହାଯାଏ। ପୃଥିବୀ ପୃଷ୍ଠରେ କ'ଣ ନା, ପୃଷ୍ଠରେ ଦୁଇ ବିନ୍ଦୁ ମଧ୍ୟରେ ଦୂରତାକୁ ଦୂରତ୍ୱ ବୋଲି କୁହାଯାଇଥାଏ। ତାପରେ 22 ନମ୍ବର କହୁଛି କାଣ୍ଡର ଦୁଇଟି କାର୍ଯ୍ୟ ନା, କାଣ୍ଡ ଉଦ୍ଭିଦ ବିଭିନ୍ନ ଅଂଶକୁ ଧରି ରଖିବାରେ ସାହାଯ୍ୟ କରିଥାଏ। ମୂଳ ସାହାଯ୍ୟରେ ଶୋଷିତ ଜଳ ଖଣିକୁ କାଣ୍ଡ ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ମରୁଡ଼ି, ମରୁଡ଼ି କ'ଣ କହୁଛି ନା, ମରୁଭୂମିରେ ସାଧାରଣତଃ କଣ୍ଟା ଜାତୀୟ ଉଦ୍ଭିଦ ଦେଖାଯାଏ। ଏହାର କାରଣ କ'ଣ ନା, ଉତ୍ସେଚନ ପ୍ରକ୍ରିୟା କମ୍, ଜଳବାୟୁକୁ ଛାଡ଼ିବା ପାଇଁ ମରୁ ଉଦ୍ଭିଦ ଗୁଡ଼ିକ ପତ୍ର ଗୁଡ଼ିକୁ କଣ୍ଟାରେ ରୂପାନ୍ତରିତ ହୋଇଥାଏ ଏବଂ ତେଣୁ ମରୁଡ଼ିରେ କଣ୍ଟା ଜାତୀୟ ଉଦ୍ଭିଦ ଦେଖାଯାଇଥାଏ। 24 ନମ୍ବର କ'ଣ କହୁଛି? 24 ନମ୍ବର କହିଲା କିଛି ଲୋକ ଝାଡ଼ା ପରିଷ୍କାର ହେଉନଥିଲେ ଡାକ୍ତରଙ୍କ କେଉଁ ଖାଦ୍ୟ ଖାଇବାକୁ ଉପଦେଶ ଦିଅନ୍ତି? କାହିଁକି ନା, ଡାକ୍ତର ତନ୍ତୁ ଜାତୀୟ ଖାଦ୍ୟ ଖାଇବା ପାଇଁ ପରାମର୍ଶ ଦେଇଥାନ୍ତି କି ଏହି ତନ୍ତୁ ଜାତୀୟ ଖାଦ୍ୟ ଶରୀର ପାଇଁ ଏକ ପୋଷକ ନହେଲେ ମଧ୍ୟ ଏହା ଖାଦ୍ୟ ନଳୀକୁ ବାହାର କରିବାରେ ସାହାଯ୍ୟ କରିଥାଏ। ମନେ ରଖିବେ। ଦେଇଛି ଚିତ୍ର କିଛି ଦେଇଛି, ଦିଆଯାଇଥିବା ଆର ଚିତ୍ର ଲେଖିବେ। ଉପରଟା ହେଉଛି ଫଳିକା, ମଧ୍ୟ ଶିରା, ତାପରେ ଶାଖା ଶିରା, ତାପରେ ବୃନ୍ତ। ମନେ ରଖିବେ। 26 ନମ୍ବର ଦେଖନ୍ତୁ। 26 ନମ୍ବର କ'ଣ କହୁଛି? ଗୋଟେ ବର୍ଷା ଦିନେ ତୁମ ଗ୍ରାମର ପୋଖରୀ ପାଣି ଗୋଳିଆ ହୋଇଯାଏ। ତୁମେ ଏହି ଗୋଳିଆ ପାଣିକୁ ବ୍ୟବହାର କରିବା ପାଇଁ କେଉଁ ପ୍ରଣାଳୀ ପରିଷ୍କାର କରିବ? କିମ୍ବା ଦେଇଛି ଶରୀର ପରିଶ୍ରମ କରୁଥିବା, ଅଫିସ୍ ବା କାମ କରୁଥିବା ଲୋକମାନଙ୍କ ଖାଦ୍ୟର ଆବଶ୍ୟକ ମଧ୍ୟରେ ଥିବା ପାର୍ଥକ୍ୟକୁ ଯୁକ୍ତିଯୁକ୍ତ ସହ ସଂକ୍ଷେପରେ ଲେଖ। ଦେଖନ୍ତୁ ଆନ୍ସର୍ କ'ଣ କହିଲା ନା, ଗୋଳିଆ ପାଣିକୁ ବ୍ୟବହାର ଉପଯୋଗୀ କରିବା ପାଇଁ ହେଲେ ଗୋଟିଏ ପାତ୍ରରେ ଗୋଳିଆ ପାଣିକୁ କିଛି ସମୟ ସ୍ଥିର ଭାବରେ ରଖି ପରେ ଓଜନିଆ ବାଲି ଗୋଳି ମାଟି ତଳେ ଜମିଯିବ ଏବଂ ପାତ୍ର ଉପର ଉପରେ ହାଲୁକା କାଠି ମାଟି ଓ ଜଳ ଭାସିବ। ଏହି ଉପରେ ପାଣିକୁ ଅନ୍ୟ ଏକ ପାତ୍ରକୁ ଧୀରେ ଧୀରେ କ'ଣ କରିବା? ଅନ୍ୟ ଏକ ପାତ୍ରକୁ କ'ଣ କରିବା? ଧୀରେ ଧୀରେ ଢାଳି ଦେବା ଏବଂ ଏହି ପଦ୍ଧତିକୁ ଆସ୍ରବଣ ପଦ୍ଧତି ବୋଲି କୁହାଯାଏ। ଆସ୍ରବଣ ପଦ୍ଧତି ବୋଲି କୁହାଯାଏ। ଏହି ପ୍ରଣାଳୀ ଆମେ ଅଳିଆ ପାଣିକୁ ପରିଷ୍କାର କରି ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିଦେଇ ପାରିବା। 27 ନମ୍ବର କ'ଣ କହୁଛି ନା, ଦିନକୁ ଦିନ ଜଳର ବ୍ୟବହାର ବଢ଼ି ଚାଲିଛି, ତେଣୁ ଜଳ ଅଭାବ ନ ହେବା ପାଇଁ ତୁମେ କେଉଁ ସବୁ ପଦକ୍ଷେପ ନେବ? ଦୈନନ୍ଦିନ କାର୍ଯ୍ୟ କ'ଣ ନା, ଜଳକୁ ଅଯଥା ଅଧିକ ବ୍ୟବହାର କରିବା ଓ ନଷ୍ଟ କରିବା ଦ୍ୱାରା ଜଳ ଅଭାବ ଦେଖାଯାଏ। ଜଳ ଅଭାବ ନ ହେବା ପାଇଁ ଆମେ ଏହି ପଦକ୍ଷେପ ନେଇପାରିବା। ପ୍ରଥମ କ'ଣ କହିଲା? ବ୍ୟବହାର ନ କରି ବା କେବଳ ପାଣି ଟ୍ୟାପକୁ ସର୍ବଦା ବନ୍ଦ ରଖିବା ଏବଂ ଜଳର ଉତ୍ସ ଗୁଡ଼ିକୁ ପ୍ରଦୂଷଣ କମାଇବା ପାଇଁ ଯତ୍ନ ନେବା ଏବଂ ବର୍ଷା ଜଳକୁ ଗ୍ରାମାଞ୍ଚଳ ଛୋଟ ଜଳଭଣ୍ଡାରରେ ରଖିବା। 28 ନମ୍ବର କହୁଛି, ଆଲୋକର ଯେଉଁ ଚିତ୍ର ଏଇଟା ଅଛି, ଆମର ବିଜ୍ଞାନ ବହିର 82 ପୃଷ୍ଠାରେ ଗୋଟେ ପରୀକ୍ଷାର ଚିତ୍ର ସୋପାନରେ ରହିଛି, ତାକୁ ଆପଣମାନେ ଦେଖିବେ। ହେଲା, ଏଇଠି ମୁଁ ଶେଷ କରିଦେଲି ଆପଣମାନଙ୍କ ସମସ୍ତ କୋଶ୍ଚିନ୍ ଆନ୍ସର୍। ଆପଣମାନଙ୍କ ପରୀକ୍ଷାରେ ଆସିବ, ତାକୁ ଜଲ୍ଦିରୁ ଜଲ୍ଦି ପ୍ରାକ୍ଟିସ୍ କରିବେ ଏବଂ ଆମର ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ଚ୍ୟାନେଲ୍ଟିକୁ ସପୋର୍ଟ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସମସ୍ତ କୋଶ୍ଚିନ୍ ପେପର୍ ଆପଣମାନଙ୍କ ପାଇଁ ଆଣିବି ଏବଂ ବେସିକ୍ କ୍ଲାସ୍ ମଧ୍ୟ କରିପାରିବି ଏଇ ଚ୍ୟାନେଲ୍ରେ। ଭିଡ଼ିଓଟି ଏଇଠି ଶେଷ କରୁଛି। ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଜର ମତାମତ ଦେବେ। ରହୁଛି, thank you.